ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଯାତ୍ରା ପୁସ୍ତକ 13 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ନିରାପଦର ପଥ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ ହେଉ କି ପଶୁ ହେଉ, ଯେ କେହି ପ୍ରଥମ ଜାତ ହୁଏ ସେହି ପ୍ରଥମ ଜାତ ସମସ୍ତଙ୍କୁ ଆମ୍ଭ ଉଦ୍ଦେଶ୍ୟରେ ପ୍ରତିଷ୍ଠା କର, ତାହା ଆମ୍ଭର। ଅନନ୍ତର ମୂଷା ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ, ଯେହେତୁ ଏହି ଦିନରେ ତୁମେମାନେ ବାସଗୃହ ସ୍ୱରୂପ ମିସରରୁ ବାହାର ହେଲ, ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମମାନଙ୍କୁ ବାହାର କରି ଆଣିଲେ। ଏଥିରେ ତାଣି ମିଶ୍ରିତ ରଟି ଭୋଜନ କରାଯିବ ନାହିଁ। ତୁମେମାନେ ଆବିବ ମାସର ଏହି ଦିନରେ ବାହାର ହେଲ, ଆଉ କିଣାନୀୟ ଅହିତୀୟ ଓ ଇମରୀୟ ଅହିତୀୟ ଓ ଜିବୁସୀୟ ଲୋକମାନଙ୍କର ଯେଉଁ ଦେଶ ତୁମମାନଙ୍କୁ ଦେବାକୁ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷମାନଙ୍କ କତିରେ ଶପଥ କରିଥିଲେ, ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯେତେବେଳେ ସେ ତୁମକୁ ଆଣିବେ, ସେ ସମୟରେ ତୁମେ ଏହି ମାସରେ ଏହି ସେବାରେ କାର୍ଯ୍ୟ ସାଧନ କରିବ। ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୁଟି ଖାଇବ, ଓ ସପ୍ତମ ଦିନରେ ସଦାପ୍ରଭୁ ଉଦ୍ଦେଶ୍ୟରେ ଉତ୍ସବ କରିବ। ପୁଣି ସେହି ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୁଟି ଭୋଜନ କରାଯିବ, ଓ ତୁମ ନିକଟରେ ତାଡ଼ି ମିଶ୍ରିତ ରୁଟି ଦେଖାଯିବ ନାହିଁ, ଆଉ ତୁମର ସମୁଦାୟ ଦେଶ ମଧ୍ୟରେ ତାଡ଼ି ଦୃଷ୍ଟ ହେବ ନାହିଁ। ପୁଣି ସେହିଦିନ ତୁମ୍ଭେ ଆପଣା ପୁତ୍ରକୁ ଜଣାଇବ, ମିଶ୍ର ଠାରୁ ଆମେ ବାହାର ହେବା ବେଳେ ସଦାପ୍ରଭୁ ଆମ ପ୍ରତି ଯିଏ ଯିଏ କର୍ମ କରିଥିଲେ ସେ ସବୁର ସ୍ମରଣ ନିମନ୍ତେ ଏହା ହୁଏ। ପୁଣି ସଦାପ୍ରଭୁଙ୍କ ବ୍ୟବସ୍ଥା ଯେପରି ତୁମ ମୁଖରେ ରହିବ, ଏଥିପାଇଁ ଏହା ଚିହ୍ନ ସ୍ୱରୂପେ ତୁମ ହସ୍ତରେ, ଓ ସ୍ମରଣର ଉପାୟ ସ୍ୱରୂପ ତୁମ୍ଭ ଚକ୍ଷୁଦ୍ୱାର ମଧ୍ୟ ସ୍ଥାନରେ ରହିବ। ଯେହେତୁ ସଦାପ୍ରଭୁ ପରାକ୍ରାନ୍ତ ହସ୍ତ ଦ୍ୱାରା ମିଶ୍ର ଠାରୁ ତୁମକୁ ବାହାର କରି ଆଣିଅଛନ୍ତି, ହେତୁ ସମୟ ଅନୁସାରେ ତୁମେ ପ୍ରତିବର୍ଷ ଏହି ବିଧି ପାଳନ କରିବ। ସଦାପ୍ରଭୁ ତୁମ୍ଭ ଓ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଶପଥ କରିଅଛନ୍ତି, ତଦ ଅନୁସାରେ ସେ ଯେତେବେଳେ କିଣାନୀୟ ଲୋକମାନଙ୍କ ଦେଶରେ ପ୍ରବେଶ କରାଇ ତୁମମାନଙ୍କୁ ତାହା ଦେବେ, ସେତେବେଳେ ତୁମେ ପ୍ରଥମ ଜାତ ସମସ୍ତ ଗର୍ଭଫଳ ଓ ତୁମ ପଶୁଠାରୁ ଜାତ ପ୍ରତ୍ୟେକ ପ୍ରଥମ ଗର୍ଭଫଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ କରିବ। ସନ୍ତାନ ସକଳ ସଦାପ୍ରଭୁଙ୍କର ହେବେ। ପୁଣି ତୁମେ ମେଷଶାବକ ଦେଇ ପ୍ରତ୍ୟେକ ପ୍ରଥମ ଜାତ ଗର୍ଦ୍ଧବକୁ ମୁକ୍ତ କରିବ, ଯେବେ ମୁକ୍ତ ନ କରିବ ତେବେ ତାର ବେକ ଭାଙ୍ଗିବ। ମାତ୍ର ତୁମ୍ଭ ପୁତ୍ରମାନଙ୍କର ମଧ୍ୟରୁ ମନୁଷ୍ୟର ପ୍ରଥମ ଜାତ ସମସ୍ତଙ୍କୁ ମୁକ୍ତ କରିବାକୁ ହେବ, ଆଉ ଭବିଷ୍ୟତ କାଳରେ ତୁମର ପୁତ୍ର ଯେବେ ପଚାରିବ ଏ କଣ, ତେବେ ତୁମେ କହିବ, ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ଆପଣା ବାହୁବଳ ଦ୍ୱାରା ଦାସଗୃହ ସ୍ୱରୂପ ମିଶ୍ର ଠାରୁ ବାହାର କଲେ, ସେତେବେଳେ ଫାର ଆମମାନଙ୍କୁ ଛାଡ଼ିଦେବା ପାଇଁ କଠିନ ହୁଅନ୍ତେ, ସଦାପ୍ରଭୁ ମିଶ୍ର ଦେଶସ୍ଥିତ ମନୁଷ୍ୟ ଓ ପଶ୍ୱାଦୀର ସମସ୍ତ ପ୍ରଥମ ଜାତ ସନ୍ତାନମାନଙ୍କୁ ବଧ କରିଥିଲେ, ହେତୁ ଆମ୍ଭେ ପ୍ରଥମ ଜାତ ପୁତ୍ରମାନଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରୁ, ମାତ୍ର ଆମର ପ୍ରଥମ ଜାତ ପୁତ୍ର ସମସ୍ତଙ୍କୁ ମୁକ୍ତ କରୁ। ଏହା ଚିହ୍ନ ସ୍ୱରୂପେ ତୁମ ହସ୍ତରେ ଓ ଭୂଷଣ ସ୍ୱରୂପେ ତୁମ ଚକ୍ଷୁଦ୍ୱାର ମଧ୍ୟ ସ୍ଥାନରେ ରହିବ, ଯେହେତୁ ସଦାପ୍ରଭୁ ବାହୁବଳରେ ଆମମାନଙ୍କୁ ମିଶ୍ରରୁ ବାହାର କରି ଆଣିଲେ। ଅନନ୍ତର ଫାର ଲୋକମାନଙ୍କୁ ଛାଡ଼ି ଦିଅନ୍ତେ, ପଲେଷ୍ଟିୟ ଲୋକମାନଙ୍କର ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ, ଯେହେତୁ ପରମେଶ୍ୱର କହିଲେ, ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶ୍ରକୁ ଫେରି ଯାଆନ୍ତି, ହେତୁ ପରମେଶ୍ୱର ସେମାନଙ୍କୁ ସୁପ୍ ସାଗରର ପ୍ରାନ୍ତର ଗାମୀ ବକ୍ର ପଥରେ ଗମନ କରାଇଲେ, ଓ ଇସ୍ରାଏଲ ସନ୍ତାନଗଣ ସସଜ ହୋଇ ମିଶ୍ର ଠାରୁ ଯାତ୍ରା କଲେ। ପୁଣି ମୋଶା ଯୋସେଫଙ୍କର ଅସ୍ଥି ଆପଣା ସଙ୍ଗେ ନେଲେ, କାରଣ ସେ ଇସ୍ରାଏଲ ସନ୍ତାନଗଣକୁ ଦୃଢ଼ ଶପଥ କରାଇ କହିଥିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେ ସମୟରେ ତୁମମାନେ ଆପଣାମାନଙ୍କ ସହିତ ଆମ୍ଭର ଅସ୍ଥି ଏହି ସ୍ଥାନରୁ ନେଇଯିବେ। ଅନନ୍ତର ସେମାନେ
ସୁକତ ଠାରୁ ଯାତ୍ରା କରି ପ୍ରାନ୍ତର ଧାରସ୍ଥିତ ଏଥମରେ ଛାଉଣି କଲେ। ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସର ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ବିଜେ କଲେ। ସେ ଲୋକମାନଙ୍କ ସମ୍ମୁଖରୁ ଦିବସରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ସ୍ଥାନାନ୍ତର କଲେ ନାହିଁ। ଆସନ୍ତୁ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମମାନେ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲମାନେ କିପରି ନିସ୍ତାର ପର୍ବ ଓ ଖମିର ଶୂନ୍ୟ ରଟିର ପର୍ବ ପାଳନ କରିବେ ତାହାର ସବିଶେଷ ବିଧି ବିଧାନ ପ୍ରଦାନ କଲେ, ଯାହା ପାଳନ କରିବା ଦ୍ୱାରା ଯାତ୍ରାର ସ୍ମୃତି ରକ୍ଷା କରିବାର ଉଦ୍ଦେଶ୍ୟ ଥିଲା। ସେମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ପରିସ୍ଥିତି ପାଇଁ ଶିକ୍ଷା ଦେବେ। ଈଶ୍ୱର ଇସ୍ରାଏଲମାନଙ୍କୁ ସଂକ୍ଷିପ୍ତ ରାସ୍ତାରେ କଢ଼ାଇ ନେଲେ ନାହିଁ, କିନ୍ତୁ ସେମାନଙ୍କୁ ପ୍ରାନ୍ତରରେ କଢ଼ାଇ ନେଲେ। ଏଥିପାଇଁ ଯେ ଇସ୍ରାଏଲମାନେ ଏପର୍ଯ୍ୟନ୍ତ ପଲେଷ୍ଟିନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯଥେଷ୍ଟ ରୂପେ ବଳବାନ ହୋଇନାହାନ୍ତି। ଯୋସେଫଙ୍କର ଅନ୍ତିମ ଇଚ୍ଛା ଅନୁସାରେ ମୋସା ଯୋସେଫଙ୍କର ଅସ୍ଥି ଘେନି ମିଶ୍ରକୁ ଯାତ୍ରା କଲେ। ଇସ୍ରାଏଲମାନେ ଯେପରି ପ୍ରାନ୍ତରରେ ସୁରକ୍ଷିତ ଭାବେ ଯାତ୍ରା କରିବେ, ସେଥିପାଇଁ ଈଶ୍ୱର ଦିନରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ଦ୍ୱାରା ସେମାନଙ୍କୁ କଢ଼ାଇ ନେଲେ, ଯାହାକି ଆମେ 20-22 ପଦ ପର୍ଯ୍ୟନ୍ତ ଦେଖିବାକୁ ପାଉଛୁ। ଆମେ ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। ଈଶ୍ୱର ପ୍ରାନ୍ତରରେ ଇସ୍ରାଏଲମାନଙ୍କୁ କଢ଼ାଇ ନେଲେ, ଏପରିକି ଆଜିର ଜଗତରେ ଯାହା ପ୍ରାନ୍ତର ଠାରୁ କମ୍ ନୁହେଁ, ଈଶ୍ୱର ନିରନ୍ତର ଭାବେ ଆମ ସହିତ ରହି ତାଙ୍କ ବାକ୍ୟ ଦ୍ୱାରା ଆମକୁ ଘନିଷ୍ଠ ଭାବେ କଢ଼ାଇ ନିଅନ୍ତି। ମୁଁ କଣ ପ୍ରତିଦିନ ବାକ୍ୟ ଦ୍ୱାରା ଈଶ୍ୱରଙ୍କର ଚାଳନା ଓ ଯତ୍ନର ଅନୁଭବ କରୁଅଛି କି? ଏହି ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ମାନେ ଦେଖିବା। 19 ପଦ ଅନୁସାରେ, ଏପରିକି ମୃତ୍ୟୁ ଶଯ୍ୟାରେ ଯୋସେଫ ଈଶ୍ୱରଙ୍କର ପ୍ରତିଜ୍ଞାରେ ବିଶ୍ୱାସ ରଖିଥିଲେ ଓ ପ୍ରତିଜ୍ଞା ଦେଶରେ ତାହାଙ୍କର ଅସ୍ଥି ଯେପରି ପହଞ୍ଚିବ ଏହା ସେ ଇଚ୍ଛା କଲେ। ମଶା ଏହା ନ ଭୁଲି ଯୋସେଫଙ୍କର ଇଚ୍ଛା ସଫଳ କଲେ। ଏହାଦ୍ୱାରା ଈଶ୍ୱର ଜଣାନ୍ତି ଯେ ଯୋସେଫଙ୍କର ବିଶ୍ୱାସ ବୃଥା ନଥିଲା। ଯୋସେଫଙ୍କ ପରି ଏମିତି କଣ ମୋହର ଅଛି ଯାହା ମୁଁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ଅଛି? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଏହି ଜଗତ ଆମମାନଙ୍କ ନିମନ୍ତେ ଏକ ପ୍ରାନ୍ତର ସ୍ୱରୂପ, କିନ୍ତୁ ଏହି ଜଗତରେ ବଞ୍ଚିବା ନିମନ୍ତେ ଚାଲିବା ନିମନ୍ତେ ତୁମଠାରେ ବିଶ୍ୱାସ ଭରସା ରଖି ଆମମାନଙ୍କର ଜୀବନ ଆଗକୁ ବଢ଼ିପାରିବୁ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।